ଜଗନ୍ନାଥ। ଓଡ଼ିଶାର ଟପ୍ 5ଟି ସିଟିର ବିଷୟରେ ଆପଣଙ୍କୁ ଆଜି କହିବି। ଆପଣ ଚିନ୍ତା କରନ୍ତୁ, କେଉଁଟା ପଞ୍ଚମରୁ ପ୍ରଥମ ଯାଏଁ କେଉଁଟା, ଆପଣ ମାଇଣ୍ଡରେ ଚିନ୍ତା କରନ୍ତୁ। ମୁଁ କହିବି ଆପଣଙ୍କର ମ୍ୟାଚ୍ କରୁଛି କି ନାହିଁ। ୟା ପରେ ଆପଣଙ୍କୁ ଏଇଭଳିଆ 10ଟି ସିଟିର ବି କହିବି। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ। ନୂଆ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ବନ୍ଧୁମାନେ, ଭାରତର ପୂର୍ବ ପଟରେ ଓଡ଼ିଶା ଅବସ୍ଥିତ। ବହୁତ ସୁନ୍ଦର ସୁନ୍ଦର ମନ୍ଦିର, ପର୍ଯ୍ୟଟନ ସହର, ସମୁଦ୍ର ତଟ ପାଇଁ ବିଖ୍ୟାତ। ଓଡ଼ିଶାର ସହର ଗୁଡ଼ିକ ବହୁତ ଡେଭଲପ୍ ଆସ୍ତେ ଆସ୍ତେ ହେଲାଣି। ସବୁଆଡ଼େ ଆପଣ ଦେଖିବେ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ଏସବୁଆଡ଼େ ଡେଭଲପ୍ ହେଉଛି। ପୁରୀ, ଗୋପାଳପୁର ବିଚ୍। ଆପଣ ବର୍ତ୍ତମାନ ଆପଣଙ୍କୁ ମୁଁ ପଛଆଡ଼ୁ କହୁଛି। Top 5, Sambalpur. ସମ୍ବଲପୁରର ପପୁଲେସନ୍ ହେଉଛି 10.4 ଲାକ୍ସ। ତା'ର ଏରିଆ ହେଉଛି 122 କିଲୋମିଟର ସ୍କୋୟାର ବର୍ଗ। ସମ୍ବଲପୁରଟା ମହାନଦୀ କୂଳରେ ଅବସ୍ଥିତ। ସମ୍ବଲପୁର ହେଉଛି ଫେମସ୍ ହେଉଛି ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ୱାର୍କ ପାଇଁ ଏବଂ ସମ୍ବଲପୁରୀ ଲୁଗା ପାଇଁ ବହୁତ ଫେମସ୍। ଏଠାରେ ଯେଉଁ ମାଆଙ୍କର ମନ୍ଦିର ଅଛି, ମା ସମଲେଶ୍ୱରୀ ମନ୍ଦିର ଏବଂ ପାଟଣେଶ୍ୱରୀ ମନ୍ଦିର ବହୁତ ବିଖ୍ୟାତ। ଏବଂ ସମ୍ବଲପୁର ରେଳ ଯୋଗାଯୋଗ ଅଛି, ରୋଡ଼ ଯୋଗାଯୋଗ ଅଛି ଏବଂ ବର୍ତ୍ତମାନ ସମ୍ବଲପୁରଟି ବହୁତ ଡେଭଲପ୍ କରୁଛି ଏବଂ ଗଭର୍ଣ୍ଣମେଣ୍ଟ ବି ତା ପାଇଁ ବହୁତ ହେଲ୍ପ କରୁଛି, କେମିତି ସମ୍ବଲପୁର ଡେଭଲପ୍ କରୁ। ଟପ୍ 4ରେ ଆସୁଛି ବ୍ରହ୍ମପୁର। ବ୍ରହ୍ମପୁରଟି ସମୁଦ୍ର ଠାରୁ 9 କିଲୋମିଟର ଦୂରରେ ଅଟେ। ଏହାର ପପୁଲେସନ୍ ହେଉଛି 3.55 ଲାକ୍ସ ଏବଂ ବ୍ରହ୍ମପୁର ଫେମସ୍ ହେଉଛି ଚାଉଳ, ଆଖୁ। ଏବଂ ସମ୍ବଲପୁର ପରେ ଯେଉଁ ଏହାର ରେଲୱେ, ରୋଡ଼, ସି ଏସବୁ ଯୋଗାଯୋଗ ସୁବିଧା ଅଛି। ଗୋପାଳପୁର ପୋର୍ଟଟି ଆମର ବ୍ରହ୍ମପୁର ପାଇଁ ବହୁତ ଭଲ ଫେମସ୍ ଅଟେ ଏବଂ ବ୍ରହ୍ମପୁରରେ ବର୍ତ୍ତମାନ ଭଲ ଭଲ ଡେଭଲପମେଣ୍ଟ କାମ ଚାଲୁଛି। ଯେହେତୁ ଏଇଟା ଆମ ଚିଫ୍ ମିନିଷ୍ଟରଙ୍କ ଏରିଆରେ ଯାଉଛି, ତେଣୁ ଏଠି ଯେଉଁ ମନ୍ଦିର ଗୁଡ଼ିକ, ବହୁତ ଭଲ ଭଲ ମନ୍ଦିର ଆପଣଙ୍କର ବ୍ରହ୍ମପୁର ସିଟିରେ ଅଛି ଏବଂ ଭଲ ଭଲ ପାର୍କ ମଧ୍ୟ ଏଠାରେ ଅଛି। ଟପ୍ 3, ରାଉରକେଲା। ରାଉରକେଲା ଓଡ଼ିଶାର ଉତ୍ତର ଭାଗରେ ଅବସ୍ଥିତ। ଏହା ପାହାଡ଼ରେ ଭରପୁର ଅଛି। ରାଉରକେଲାକୁ ଆମେ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ଅଫ୍ ଓଡ଼ିଶା କୁହାଯାଏ, କାରଣ ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ, ସିମେଣ୍ଟ ପ୍ଲାଣ୍ଟ, ଫେବ୍ରିକେସନ୍ ଏସବୁ ବହୁତ ଫ୍ୟାକ୍ଟ୍ରିରେ ପରିପୂର୍ଣ୍ଣ ଅଟେ। ରାଉରକେଲାରେ ବି ବଡ଼ ହନୁମାନ ବାଟିକା ଅଛି, ଯେଉଁଟାକି ଲୋକ ଦେଖିବାକୁ ବହୁତ ଯାଆନ୍ତି ଏବଂ ଭଲ ଭଲ ପାର୍କ ମଧ୍ୟ ଏବେ ତିଆରି ହେଲାଣି। ଏବଂ ରାଉରକେଲାର ରୋଡ଼ ଗୁଡ଼ା ବି ବହୁତ, ଯେଉଁଟା steel plant, Rourkela steel plant develop କରୁଛି ଏବଂ ରାଉରକେଲା ମ୍ୟୁନିସିପାଲିଟି ବି ଏହାର ସହଯୋଗ କରୁଛି ଏବଂ ୟା ଦେହରେ ଭଲ ଭଲ ରୋଡ଼ ହରିକା ମଧ୍ୟ ବର୍ତ୍ତମାନ ତିଆରି ହେଲାଣି। ତେଣୁ ରାଉରକେଲାଟି ଅତି ସୁନ୍ଦର ଜାଗା ଅଟେ। ସେକେଣ୍ଡ ଅଛି ଆପଣଙ୍କର କଟକ। କଟକ ହେଉଛି ସିଲଭର ସିଟି। ଏହାର ପପୁଲେସନ୍ 7.5 ଲାକ୍ସ ଏବଂ କଟକ ହେଉଛି କମର୍ସିଆଲ କ୍ୟାପିଟାଲ ଅଫ୍ ଓଡ଼ିଶା। ଏଠି ଇଣ୍ଡଷ୍ଟ୍ରି ଏବଂ ଏଗ୍ରିକଲଚର ପାଇଁ ଫେମସ୍ ଏବଂ ଏହାର ଯେଉଁ ଆଗକାଳର ରଜା ମାନଙ୍କର ଯେଉଁ ଦୁର୍ଗ ଥିଲା, ବାରବାଟୀ ଷ୍ଟାଡ଼ିୟମ୍ କଟକର ବହୁତ। ଏଠି ପ୍ରତି ଖେଳ, କ୍ରିକେଟ ମ୍ୟାଚ୍ ଏଠାରେ କରାଯାଏ। ଏବଂ ବର୍ତ୍ତମାନ ଯେଉଁ ବାଲିଯାତ୍ରା ଏଇ କଟକରେ ଏତେ ଫେମସ୍ ଯେ କୁମ୍ଭମେଳାର ସେକେଣ୍ଡ କୁହାଯାଏ ୟାକୁ, ବାଲିଯାତ୍ରାକୁ। ଏବଂ I love Cuttack ଯେଉଁଟା ଏବେ ହେଇଛି, ବହୁତ ଫେମସ୍ ହେଇଛି I love କଟକଟି। ଏବଂ ବର୍ତ୍ତମାନ ଗୋଟେ ଫୁଡ଼୍ କୋର୍ଟ ତିଆରି ହେଉଛି ଏଇ ପାଖରେ, ଯେଉଁଟାକି ଓଡ଼ିଶାର ଫାଷ୍ଟ ଫୁଡ଼୍ କୋର୍ଟ ହେବ। ଏବଂ କଟକର ରୋଡ଼ ଗୁଡ଼ା ବହୁତ ଡେଭଲପ୍ କରାଯାଉଛି ଏବଂ ଘଣ୍ଟାଘର ମଧ୍ୟ ରାଣୀହାଟ ଛକରେ ଗୋଟେ ତିଆରି ହେବାକୁ ଯାଉଛି। କଟକ ତେଣୁ ବହୁତ ଫେମସ୍ ଅଟେ। ଫାଷ୍ଟ ହେଉଛି ବର୍ତ୍ତମାନ ଆସିଲା ଭୁବନେଶ୍ୱର। ଭୁବନେଶ୍ୱର ଆପଣଙ୍କର ଓଡ଼ିଶାର କ୍ୟାପିଟାଲ ଅଟେ ଏବଂ ମନ୍ଦିରର ସହର, ଯେଉଁଟା ଟେମ୍ପୁଲ ସିଟି ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଏଇଟାକୁ ଆପଣଙ୍କର ଏଠି ଆମର ଜର୍ମାନ ବାସ୍ତୁକାରଙ୍କ ଦ୍ୱାରା ଏ ଭୁବନେଶ୍ୱର ଡିଜାଇନ୍ କରାଯାଇଥିଲା ଏବଂ ଏହା ବହୁତ ସୁନ୍ଦର ଡିଜାଇନରେ ହେଇଥିଲା। ତେଣୁ ଏହାର ଗ୍ରିନେରୀ ବି ବହୁତ ଭଲ ଗ୍ରିନେରୀ ଏବଂ ଏଇଟା ସ୍ମାର୍ଟ ସିଟିରେ ଥରେ ନମ୍ବର 1 ମଧ୍ୟ ହେଇଥିଲା। ଆକୁ ପାଠପଢ଼ାର ହବ୍ ମଧ୍ୟ ଭୁବନେଶ୍ୱରକୁ କୁହାଯାଏ, କାରଣ ଏଠି ଆପଣଙ୍କ ରୋଡ଼, ରେଲୱେ, ଫ୍ଲାଇଟ୍ ସବୁ ସୁବିଧା ରହିଛି। ଏଠାକାର ମନ୍ଦିର ମାଳିନୀ ସହର କୁହାଯାଏ ଏଠିକି। ଏବଂ ଏହି ୟୁଟ୍ୟୁବ୍ ଭିଡ଼ିଓଟି Our History of Unwrapped 5 Acres ଦ୍ୱାରା ପ୍ରସ୍ତୁତ ଅଛି। ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଧନ୍ୟବାଦ।